ଆଜିକାଲି ପ୍ରାୟ ସମସ୍ତେ ଆମିଷ ଭୋଜି ପ୍ରତି ଆକୃଷ୍ଟ ହେଉଛନ୍ତି। ଏ ଦୃଷ୍ଟିରୁ ଆଜି ରଜ ପର୍ବରେ, ପବିତ୍ର ରଜ ସଂକ୍ରାନ୍ତିରେ ନିରାମିଷ ଓ ଆମିଷ ଖାଦ୍ୟ ପାଇଁ ବନ୍ୟପ୍ରାଣୀଙ୍କ ସହିତ ତୁଳନାତ୍ମକ ସଦୃଶ ଏକ ମନୋରମ କବିତା। ବନସ୍ତେ ନାଚିଲା ବାଘ, ବନ୍ୟପ୍ରାଣୀ ସବୁ କରିଲେ ରାଗ, କରିଲେ ରାଗ ଲୋ, ସଭା କଲେ ଅତି ବେଗ, ସଜନୀ ଲୋ, ସଭା କଲେ ଅତି ବେଗ। କରିବେ ବାଘ ସଂହାର, ଆମର ଅବସ୍ଥା ହେବନି ଦୂର, ସଜନୀ ଲୋ, ହେବନି ଦୂର। ସାଥୀମାନେ କଲେ ସ୍ଥିର, ବରଷ କେଥରେ ରଜ, ଆହା ବରଷ କେଥରେ ରଜ, ବାଘକୁ ଆଣିକି କରିବା ସଜ, କରିବା ସଜ ଲୋ, ବାଘକୁ ବେଗେ ନେଇ ଆସ, କରିବା ଲୋ, ବାଘକୁ ବେଗେ ନେଇ ଆସ। ବାଘ ମାମୁଁଟି କହିଲେ, ମୋ ପାଇଁ ଛାଗକୁ ରଖିଥା ଭଲେ ମୋ ଛାଗ ବନ୍ଧୁ ହୋ, ଖାଇବି ମୁଁ ଗଲି ଜଲ୍ଦି। ଗଲେ ବାଘ ମାମୁଁ, ବାଘ ମାମୁଁ ଶୀଘ୍ର ଗଲା, ଛାଗଳ ଭାଇକୁ ଦର୍ଶନ କଲା ମୋ ଭାଇମାନେ, ସେ କିଛି ଉତ୍ତର ନ ଦେଲା ମୋ ଭାଇମାନେ। ବାଘକୁ ଦେଖିଲା ଛାଗ, ଆ ବାଘକୁ ଦେଖିଲା ଛାଗ କହିଲା, ଟିକିଏ ଖାଇଦେ ଶାଗ, ଖାଇଦେ ଶାଗ ଲୋ। ବାଘ ଗଣିଲା ପ୍ରମାଦ, ଛାଗ ଭାଇ, ବାଘ ଗଣିଲା ପ୍ରମାଦ। ବାଘ କହିଲା ଛାଗକୁ, ବାଘ କହିଲା ଛାଗକୁ, ଶାଗ ଖାଇବାକୁ ମୁଁ ଆସିନାହିଁ, ମୁଁ ଆସିଅଛି ଲୋ, ତୁ ମୋର ଖାଦ୍ୟ ଅଟଇ, ଛାଗ ଭାଇ, ତୁ ମୋର ଖାଦ୍ୟ ଅଟଇ। ଶେଷରେ କ'ଣ ହେଲା ନା, ଛାଗ ମଧ୍ୟ ବାଘର ମୁହଁରେ ପଡ଼ିପାରିଲାନି ଏବଂ ବାଘ ମଧ୍ୟ ଛାଗକୁ ଦେଖି ଡରି ପଳେଇଲା। ଏ ବାକ୍ୟ ଶୁଣିକିରି ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ସମ୍ପୂର୍ଣ୍ଣ ନିରାମିଷାଶୀ ସାତ୍ವಿକ ହୋଇ ଏ ଜୀବନକୁ ସରଳ ସୁନ୍ଦର କରନ୍ତୁ। ଏତିକି ଅନୁରୋଧ। ଜୟ ଜଗନ୍ନାଥ।